ଅନେକ ପିତା କେବଳ ରିଟର୍ଣ୍ଣ ଦେଖୁଛନ୍ତି, କିନ୍ତୁ ଜୀବନ ରିଟର୍ଣ୍ଣ ଅନୁଯାୟୀ ଚାଲେ ନାହିଁ। ଜୀବନ ଚାଲେ ଅନିଶ୍ଚିତତା ଅନୁଯାୟୀ। ଆଜି ଯଦି ଆପଣଙ୍କୁ କିଛି ହୋଇଯାଏ, ଆପଣଙ୍କର ଝିଅର ଭବିଷ୍ୟତ କାହା ହାତରେ ରହିବ? ସେଭିଂ ନା ସୁରକ୍ଷା? ଚାଲନ୍ତୁ, ଆଜି ଆମେ ଦୁଇଟି ପ୍ରସିଦ୍ଧ ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା ଏବଂ ଏଲ୍ଆଇସି କନ୍ୟାଦାନ ପଲିସିକୁ ଫୁଲ୍ ଡିଟେଲ୍ସରେ ତୁଳନା କରିବା ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ ଦୁଇଟି ବୋନସ୍ ଟିପ୍ ଦେବି, ଯାହାଦ୍ୱାରା ଆପଣ ସଠିକ୍ ନିଷ୍ପତ୍ତି ନେବାରେ ସହଜ ହେବ। ନମସ୍କାର ବନ୍ଧୁଗଣ, ବୁଦ୍ଧିଆର ଅର୍ଥନୀତି ଚ୍ୟାନେଲରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ। ସୁକନ୍ୟା ସମୃଦ୍ଧି ଯୋଜନା ହେଉଛି ଭାରତ ସରକାରଙ୍କର ଏକ ସ୍ମଲ୍ ସେଭିଂ ଯୋଜନା, କିନ୍ତୁ ଏଲ୍ଆଇସି କନ୍ୟାଦାନ ପଲିସି ହେଉଛି ଲାଇଫ୍ ଇନ୍ସୁରାନ୍ସ ଆଧାରିତ ଯୋଜନା। ସୁକନ୍ୟା ସମୃଦ୍ଧି ଯୋଜନା ଏକ ସେଭିଂ ଯୋଜନା, କିନ୍ତୁ ଏଲ୍ଆଇସି କନ୍ୟାଦାନ ହେଉଛି ଏକ ପ୍ରୋଟେକ୍ସନ୍ ପ୍ଲସ୍ ସେଭିଂ ଯୋଜନା। ସୁକନ୍ୟା ସମୃଦ୍ଧିଟି କେବଳ ଝିଅମାନଙ୍କ ପାଇଁ ନେଇପାରିବେ, କିନ୍ତୁ କନ୍ୟାଦାନଟି ପିତା, ମାତା, ଅଭିଭାବକ ପାଇଁ ନେଇପାରିବେ ଏବଂ ବେନିଫିସିଆରୀ ନୋମିନି ଝିଅ କିମ୍ବା ପୁଅକୁ ଦେଇପାରିବେ। ଏଠାରେ କେବଳ ଦୁଇଟି ଝିଅ ପାଇଁ ଦୁଇଟା ଆକାଉଣ୍ଟ ଖୋଲିପାରିବେ ଏବଂ ମ୍ୟାକ୍ସିମମ୍ ଟ୍ୱିନ୍ କ୍ଷେତ୍ରରେ ତିନିଟି ଆକାଉଣ୍ଟ ଖୋଲିପାରିବେ। କିନ୍ତୁ ଏଠାରେ ଆପଣଙ୍କର କୌଣସି ଲିମିଟ୍ ନାହିଁ। ଆପଣ ଯେତେ ଚାହିଁବେ ସେତେଟା ଆକାଉଣ୍ଟ ଖୋଲିପାରିବେ। ସୁକନ୍ୟା ସମୃଦ୍ଧି ଆକାଉଣ୍ଟ 0ରୁ 10 ବର୍ଷ ମଧ୍ୟରେ ଖୋଲିପାରିବେ, କିନ୍ତୁ କନ୍ୟାଦାନକୁ ଖୋଲିବା ପାଇଁ 18ରୁ 50 ବର୍ଷ ମଧ୍ୟରେ ବୟସ ହେବା ଦରକାର। ସୁକନ୍ୟା ସମୃଦ୍ଧି ଯୋଜନାରେ ପଲିସି ଅବଧି ହେଲା 21 ବର୍ଷ। ଆପଣ ପ୍ରଥମ ବର୍ଷରୁ 10 ବର୍ଷ ଭିତରେ ଯେଉଁ ବୟସରେ କଲେ ମଧ୍ୟ ଆପଣଙ୍କୁ 21 ବର୍ଷ ପରେ ମ୍ୟାଚୁରିଟି ମିଳିବ। କିନ୍ତୁ କନ୍ୟାଦାନ ପଲିସିରେ ପଲିସିର ଅବଧି 13ରୁ 25 ବର୍ଷ ଭିତରେ ଆପଣ କୌଣସି ବି ଟର୍ମ ନେଇପାରିବେ। ପ୍ରିମିୟମ୍ ଦେବା ଅବଧି ପଲିସି ଅବଧିରୁ 3 ବର୍ଷ କମ୍। ମାନେ ଯଦି ଆପଣ 21 ବର୍ଷ ପାଇଁ ନେବେ, ତେବେ 18 ବର୍ଷ ଯାଏଁ ପ୍ରିମିୟମ୍ ଦେବାକୁ ପଡ଼ିବ। କିନ୍ତୁ ସୁକନ୍ୟା ସମୃଦ୍ଧି ଯୋଜନାରେ ପ୍ରିମିୟମ୍ ଦେବା ଅବଧି ଫିକ୍ସଡ ଅଟେ, ଯାହାକି 15 ବର୍ଷ। ସୁକନ୍ୟା ସମୃଦ୍ଧି ଯୋଜନାରେ ସର୍ବନିମ୍ନ ଡିପୋଜିଟ୍ ରାଶି ବାର୍ଷିକ 250 ଟଙ୍କା କରିପାରିବେ ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଡିପୋଜିଟ୍ କରିପାରିବେ। କିନ୍ତୁ କନ୍ୟାଦାନରେ ସର୍ବନିମ୍ନ ବୀମା ରାଶି 2 ଲକ୍ଷ ଟଙ୍କା ଏବଂ ସର୍ବାଧିକ ବୀମା ରାଶିର କୌଣସି ସୀମା ନାହିଁ। ଆପଣଙ୍କର ବୀମା ରାଶି ହିସାବରେ ଆପଣଙ୍କର ପ୍ରିମିୟମ୍ କାଲକୁଲେସନ୍ ହେବ। ଦୁଇଟି ପଲିସିରେ ସୁଧର ଗ୍ୟାରେଣ୍ଟି ଅଛି, ହେଲେ ସୁଧ ହାରର କୌଣସି ଗ୍ୟାରେଣ୍ଟି ନାହିଁ। ସୁକନ୍ୟା ସମୃଦ୍ଧିରେ 2014 ମସିହାରେ 9.1% ସୁଧ ହାର ଥିଲା, କିନ୍ତୁ ବର୍ତ୍ତମାନ 8.2% ଅଛି ଏବଂ କନ୍ୟାଦାନ ପଲିସିରେ ଏଲ୍ଆଇସିର ଗୋଟେ ବର୍ଷରେ ଯେତିକି ପ୍ରଫିଟ୍ ହୁଏ, ସେ ସବୁ ପଲିସିରେ ଡିଭାଇଡ୍ କରେ। ମାନେ ଆପଣଙ୍କର ସୁଧ ହାର କମି ବି ପାରେ ଏବଂ ବଢ଼ି ବି ପାରେ। ସବୁ ଏଲ୍ଆଇସିର ପ୍ରଫିଟ୍ ଉପରେ ନିର୍ଭର କରେ। ଦୁଇଟି ପଲିସିରେ 80C ଏବଂ 10 10Dରେ ଟ୍ୟାକ୍ସ ଛାଡ଼ ମଧ୍ୟ ମିଳେ। ସୁକନ୍ୟା ସମୃଦ୍ଧି କ୍ଷେତ୍ରରେ ମ୍ୟାଚୁରିଟି ଆମାଉଣ୍ଟ ଟୋଟାଲ କମ୍ପାଉଣ୍ଡିଂ ଆମାଉଣ୍ଟଟା ମିଳେ, କିନ୍ତୁ କନ୍ୟାଦାନ ପଲିସିରେ ମ୍ୟାଚୁରିଟି ଆମାଉଣ୍ଟଟା ହେଲା ବୀମା ରାଶି ପ୍ଲସ୍ ବୋନସ୍ ମିଳେ। ସୁକନ୍ୟା ସମୃଦ୍ଧି ଯୋଜନାରେ ଲୋନ୍ର କୌଣସି ସୁବିଧା ନାହିଁ, କିନ୍ତୁ ଏଲ୍ଆଇସି କନ୍ୟାଦାନ ପଲିସିରେ ଆପଣଙ୍କର ଏମର୍ଜେନ୍ସି ଟାଇମ୍ରେ ଆପଣ କିଛି ଲୋନ୍ ଆକାରରେ ନେଇପାରିବେ, ଯାହାଦ୍ୱାରା ଆପଣଙ୍କର ପଲିସିର ବୋନସ୍ ଏବଂ ଗ୍ରୋଥ୍ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ସୁକନ୍ୟା ସମୃଦ୍ଧିରେ ସାଧାରଣତଃ ସରେଣ୍ଡର କରିହୁଏନି, କିନ୍ତୁ ଗୁରୁତର ରୋଗ ବା ମୃତ୍ୟୁ କ୍ଷେତ୍ରରେ 5 ବର୍ଷ ପରେ ବନ୍ଦ କରାଯାଇପାରିବ। କିନ୍ତୁ କନ୍ୟାଦାନ ପଲିସିରେ ଅତି କମ୍ରେ 2 ବର୍ଷ ପ୍ରିମିୟମ୍ ଦେବା ପରେ ଆପଣ କୌଣସି ସମୟରେ ପଲିସି ବନ୍ଦ କରିପାରିବେ। ସୁକନ୍ୟା ସମୃଦ୍ଧିରେ ଯଦି ପଲିସି ବନ୍ଦ ହୋଇଯାଏ, ତେବେ ବର୍ଷକୁ 50 ଟଙ୍କା ଜରିମାନା ଦେଇ 15 ବର୍ଷ ଭିତରେ ଚାଲୁ କରିପାରିବେ। କିନ୍ତୁ କନ୍ୟାଦାନ ପଲିସିରେ ପ୍ରିମିୟମ୍ ବନ୍ଦ ହେବାର 5 ବର୍ଷ ଭିତରେ ବାକି ଟଙ୍କା ଓ ସୁଧ ଦେଇ ପଲିସିକୁ ପୁଣି ଚାଲୁ କରିପାରିବେ। ଏବେ ଦେଖିବା ଡେଥ୍ ବେନିଫିଟ୍। ସୁକନ୍ୟା ସମୃଦ୍ଧି ଯୋଜନାରେ ଯଦି ଅଭିଭାବକଙ୍କର ମୃତ୍ୟୁ ହୋଇଯାଇଛି, ତାହେଲେ ଜମା ରାଶି ପ୍ଲସ୍ ଯେତିକି ଟର୍ମ ଯାଏଁ ବୋନସ୍ ହେଇଥିବ, ତାହାକୁ ଫେରସ୍ତ କରାହେବ। କିନ୍ତୁ କନ୍ୟାଦାନ ପଲିସିରେ ବୀମା ରାଶିର 10% ଟଙ୍କା ପ୍ରତିବର୍ଷ ନୋମିନିକୁ ମିଳିବ ଏବଂ ମ୍ୟାଚୁରିଟି ଟାଇମ୍ରେ 110% ବୀମା ରାଶି ପ୍ଲସ୍ ବୋନସ୍ ବି ମିଳିବ। ଏବଂ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା, କନ୍ୟାଦାନ ପଲିସିରେ ପ୍ରିମିୟମ୍ ୱେଭର ବେନିଫିଟ୍ ବି ଥାଏ। ମାନେ ହେଲା, ଯଦି ଅଭିଭାବକଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ଝିଅକୁ କି ପୁଅକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ, କିନ୍ତୁ ସେ ସମସ୍ତ ବେନିଫିଟ୍ ପାଇପାରିବେ। କିନ୍ତୁ ସୁକନ୍ୟା ପଲିସିରେ ପ୍ରିମିୟମ୍ ୱେଭର ବେନିଫିଟ୍ ହିଁ ନାହିଁ। ଏବେ ଦେଖିବା ରାଇଡର। ସୁକନ୍ୟା ସମୃଦ୍ଧି ରାଇଡରର କୌଣସି ସୁବିଧା ନାହିଁ, କିନ୍ତୁ କନ୍ୟାଦାନ ପଲିସିରେ term rider, premium waiver rider ଅଛି। ଏବେ ଏକ ବାସ୍ତବ ଚିତ୍ର ଭାବନ୍ତୁ। ଆପଣ ସୁସ୍ଥ ରହିଲେ ଓ 21 ବର୍ଷ ପର୍ଯ୍ୟନ୍ତ ବଞ୍ଚିଲେ, ସୁକନ୍ୟା ସମୃଦ୍ଧି ଆପଣଙ୍କୁ ଅଧିକ ରିଟର୍ଣ୍ଣ ଦେବ। ଯଦି ଏହି ମଧ୍ୟରେ ଆପଣଙ୍କର ଅନାଗତ ଘଟଣା ଘଟିଲା, ଏଲ୍ଆଇସି କନ୍ୟାଦାନ ଆପଣଙ୍କ ପରିବାରକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବ। ଯଦି ଆପଣ କେବଳ ସେଭିଂ ଓ ଉତ୍ତମ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ସୁକନ୍ୟା ସମୃଦ୍ଧି ଯୋଜନା ଉତ୍ତମ। ଯଦି ଆପଣ ପ୍ରଥମେ ସୁରକ୍ଷା ଏବଂ ମଧ୍ୟମ ରିଟର୍ଣ୍ଣ ଚାହୁଁଛନ୍ତି, ତେବେ ଏଲ୍ଆଇସି କନ୍ୟାଦାନ ଆପଣଙ୍କ ପାଇଁ ଉତ୍ତମ। ମୋ ମତରେ ଦୁଇଟି ବୋନସ୍ ଟିପ୍ ହେଲା, ଯଦି ଆପଣ ସୁକନ୍ୟା ସମୃଦ୍ଧି ନେଉଛନ୍ତି, ତା ସାଙ୍ଗରେ ଗୋଟିଏ ହେଲ୍ଥ ଇନ୍ସୁରାନ୍ସ ଏବଂ ଗୋଟିଏ ଟର୍ମ ଇନ୍ସୁରାନ୍ସ ଯୋଡ଼ିବା ନିହାତି ଜରୁରୀ। ଏବଂ ଦ୍ୱିତୀୟଟି ହେଲା, ଯଦି ଆପଣ କନ୍ୟାଦାନ ନେଉଛନ୍ତି, ତା ସାଙ୍ଗରେ ଟିକେ ରିସ୍କ ନେଇ ଏସ୍ଆଇପି କଲେ ଆହୁରି ଭଲ, କାହିଁକି ଏସ୍ଆଇପିରେ 12ରୁ 15% ରିଟର୍ଣ୍ଣ ମଧ୍ୟ ଦିଏ। ତେବେ ଆପଣ ନିଜ ଝିଅ ପାଇଁ କେଉଁଟି ବାଛିବେ, ସୁକନ୍ୟା ସମୃଦ୍ଧି ଯୋଜନା ନା ଏଲ୍ଆଇସି କନ୍ୟାଦାନ ପଲିସି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ସୁକନ୍ୟା ଠାରୁ ମଧ୍ୟ ବେଶୀ ରିଟର୍ଣ୍ଣ ଏସ୍ଆଇପିରେ ଅଛି। ଯଦି ଆପଣ ଏସ୍ଆଇପି କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତେବେ କମେଣ୍ଟରେ ଏସ୍ଆଇପି ଲେଖନ୍ତୁ। ମୁଁ ଆପଣଙ୍କ ପାଇଁ ଏସ୍ଆଇପି ବିଷୟରେ ଫୁଲ୍ ଡିଟେଲ୍ସ ଭିଡ଼ିଓଟିଏ ଆଣିବି। ଏବଂ ଅର୍ଥନୀତି ବିଷୟରେ ବୁଦ୍ଧିଆ ହେବା ପାଇଁ ଆମ ବୁଦ୍ଧିଆର ଅର୍ଥନୀତି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ନମସ୍କାର।